କଥା ହେବା ଜେଜେମା ସହିତ ଆଜି କେମିତି ଲାଗୁଛି? ସେତେବେଳେ କେମିତି କ'ଣ ସବୁ ଝିଅମାନେ କ'ଣ କେମିତି ବୁଲୁଥିଲେ? ବଢ଼ିଆ ଡ୍ରେସ୍ ପିନ୍ଧୁଥିଲେ। ହଁ ସେ ଜାମା ପ୍ୟାଣ୍ଟ ଦେଖିବି ତ ମୁଁ ମାନେ ପିନ୍ଧିବୁ ନାହିଁ, ସଫା ବି ହୁଏ ନା। କେଉଁ ସଫା ମୁଁ ତ ଦେଖିନି। ସେ କେମିତି ଜିନ୍ସ ଫିନ୍ସ ପିନ୍ଧୁଥିଲେ ନା? ଜିନ୍ସ ନା ଘୋଡ଼ା ଜିନ୍ସ କ'ଣ ଜାଣିନଥିଲେ। ସେଇ କ'ଣ ଏମିତି ଖଣ୍ଡେ ଧୂପା ଭଳିଆ ସାର୍ଟ ଖଣ୍ଡେ ମଳି ଭଳିଆ ପ୍ୟାଣ୍ଟ ସରିଲା। ସେ ଏମିତି ଡ୍ରେସ୍ କ'ଣ ପିନ୍ଧୁଥିଲେ। ଭଲ ଭଲ ପାଉଥିଲେ ନା? ଭଲ ପାଏ ସେଇ ନଥିଲା ସତରେ, ଆମ ଭଲ ପାଏ ସେଇ ନଥିଲା ସତରେ। ଭଲ କ'ଣ ପାଆନ୍ତି ଆମେ ଜାଣିନୁ ସତରେ, ଭଲ ପାଏ ସେଇ ନଥିଲା। ଆଉ କଲର୍ ଫଲର୍ ଚୁଟି କରିଥିଲେ ନା କଲର୍ ବି କରିନାହାନ୍ତି। କେଉଁଠି ଯିବାର ବି ଝିଅ ନାହିଁ, କହିକି ମଙ୍ଗଳପୁର ଯାଇ କଟକରେ ଉଠିଲେଣି, ସେ ସବୁ ଯିବା କଥା ନାହିଁ। ଏଇଠି ବା ମୁଁ ଆରଡ଼ି ମା ଯିବା ଦେଖିନି ଆଜି ପର୍ଯ୍ୟନ୍ତ। ଛାଡ଼ ମୁଁ ସବୁ ଲୋକ ଆମ ଗାଁରୁ ଯାଇସାରିବେ, ଆମେ ନଈକି ଯିବୁ ଗାଧେଇ। ମୁରବି ଲୋକ ସେ ବାସବିଶାଳ ଯେତେ ମୁଖ୍ୟ ଲୋକ ଥିଲା, ସେ ଦାଣ୍ଡରେ ବସିଥିବ, ଆମ ଘରକୁ ବାହାରିନି। ସେ ଯାଇସାରିବ ଘାଟକୁ ଆସିବ, ଏଇ ଯେଉଁ ଘାଟକୁ ନଈପାରି ସେଇଠିକି ଆସିସାରିଲା ପରେ ବାଡ଼ି ଖଣ୍ଡ ଦେଇକି ଆମେ ସେଠି ଘରୁ ବାହାରିକି ନଈକି ଯିବୁ ଗାଧେଇ। ଆଉ ତମ ବେଳେ ତ ସାମ୍ପୁ ଫାମ୍ପୁ ନଥିଲା, କେମିତି କ'ଣ ମୁଣ୍ଡ ଆରେ ସେତେବେଳେ ସୋଢ଼ା ଆଉ ବନମାଟି ଭେଣ୍ଡି ପତ୍ର, ଭେଣ୍ଡି ପତ୍ରରେ? ହଁ ଭେଣ୍ଡି ପତ୍ର ନାଳ ହେଇକି ଭାରି ମଳି ବାହାରି ନା। ମୁଁ ତ ସଫା କରିନି, ମୁଁ ସେ ସର୍ଫ ସାବୁନରେ ସଫା କରେ। କିନ୍ତୁ ବହୁତ ଲୋକ ସ୍ତ୍ରୀ ଲୋକମାନେ ସେ ଭେଣ୍ଡି ପତ୍ର ବନମାଟିରେ ଭାରି ସଫା ହୁଏ। ବନମାଟିରେ ମାରି ହେଉଛନ୍ତି ବଡି ୱାଶ୍। ବଡି ୱାଶ୍ ରେ ବାବା, ସେଇ ବଡି କିଛି ଭ୍ୟାଲୁଲେସ୍ ନାହିଁ। ବଡି କ'ଣ ତୁମକୁ କ୍ୱାଲିଫିକେସନ୍ କରୁଛ ନା, ତୁମେ ଏକଦମ ଗୋରା ହେଇଯାଉଛ। ତୁମ ଯେଉଁ ବଡି ସେଇ ବଡି, କ'ଣ ବଡ଼ିରେ କିଛି ପରିବର୍ତ୍ତନ ହେଉଛି? ସେଇଆ ତ କିଛି ନାହିଁ। ଏସବୁ ନିଜ ନିଜ ଗୁଣରୁ ସେତେବେଳେ ମୁଲତାନୀ ମାଟି ଲଗାଉଥିଲେ ଦେହରେ, ସବୁ ମୁଣ୍ଡରେ ବନମାଟି। ବନମାଟି ଭଲ ସଫା ଆମେ ଦେଖିଯାଉ, ମୋତେ ସେ ଦେଖାନ୍ତି ଦେଖିନି ହଳା ଧଳା ହେଇଯିବ ନା। ବନମାଟିଟା ଭଲ କାମ କରେ ନା। ଭେଣ୍ଡି ପତ୍ରଠୁ ବନମାଟିରେ ବେଶୀ ସଫା କରନ୍ତି। ପାଉଁଶରେ ଦାନ୍ତ ଘଷନ୍ତି। ସେ କୁଆଡ଼େ ଗଲା ସେ ଯୁଗ? ସେ ଯୁଗ କୁଆଡ଼େ ଗଲା? ସେତେବେଳେ ଗରମ ହେଉଥିଲା? ଏଇଭଳିଆ ଗରମ ହେଉଥିଲା ନା? ସେତେବେଳେ ଝଟା 4 ମାସ ବର୍ଷା, ଝଟା 4 ମାସ ଖରା, ଝଟା 4 ମାସ ଗରମ, ପୁରା 4 ହାଇଲାଇଟ୍ 4 ମାସ କଣ୍ଟିନ୍ୟୁ। ମାନେ ତ କମ୍ ଦମ ନାହିଁ, ଶୀତ ମାନେ ହାଇଲାଇଟ୍ ଶୀତ, ଯାହାକୁ କୁହନ୍ତି ଶୀତ। ଏଇ ଗଛ ମୂଳେ ନଡ଼ିଆ ଗଛ ମୂଳେ ବଡ଼ ମା ଆମ ଶାଶୁ ଆସିକି ପଡ଼ିଥିବେ ବଡ଼ ପୋଖରୀ ବୁଡ଼ିକି ଥରୁଥିବେ, ଏତେ ଶୀତ। ଆମେ ଗରମ ପାଣି ହାଣ୍ଡି କରି ହୋଲସେଲ୍ ଦିଅନ୍ତି, 10 ଟଙ୍କା ମାରିକି ଗରମ ପାଣି ଦେଉଛୁ, ସେଠି ଗ୍ଲାସ୍ ଦେଉଛୁ, ଚା କରି ଦେଉଛୁ। ଗରମ ପାଣି ତାଙ୍କ ପାଦ ଦୁଇଟାକୁ ଧୋଇଦେଇ ଜୁଆର ହେଇ ଚା କରୁଛୁ ତାଙ୍କୁ ଧରି। ସେ ଆର ବର୍ଷ ସାରେ ଏ ବର୍ଷ କମଳ ବର ପଡ଼ିଛି, ଆର ବର୍ଷ ବାହା ହେଇନାହିଁ, ଏ ବର୍ଷ ଯାଇ ବାହାରେ ଗୋଡ଼ ଆଡ଼େ ଘୋଡ଼ି ଦେଇ ସରିଲା। କି ଶୀତ ପାଇଁ ସରକାର ଖୋଲେ ନା, ମାସେ ବୋଧେ ହେଇଛି, ମାସେ ସୁଦ୍ଧା। ଜମା ମୁଁ କମଳ ଟାଇମ୍ରେ ସବୁ ଖାଉଥିଲ କ'ଣ? ଏବେ ଓଟ୍ସ ଖାଉଛନ୍ତି, ମ୍ୟାଗି, ଇପି, ସେ ସବୁ ନଥିଲା। ସେ ଓଟ୍ସ ଫୋଟ୍ସ ଓଟ୍ସ। ସେତେବେଳେ ତମେ ଜଳଖିଆ କ'ଣ କର, ଖାଅ କ'ଣ? ଗୁଡ଼ା ଚୁଡ଼ା, ମୁଢ଼ି ଆଉ ବିରି ପିଠା, ପୋଡ଼ ପିଠା। ଏଠି ପୋଡ଼ ପିଠା ସୁନ୍ଦର ଗୋଟେ ହେଇଥିବ। ଆମ ଘରେ ମୁଁ ଦେଖିଛି, ବାପ ଘର ମୋ ବାପାର ଗୋଟେ ଗୋରୁ ଗୋଟେ ତେଲ ନାହିଁ, ସେ ପିଠା ବି ପାମ୍ପଡ଼ ଭଳିଆ ଉଠିବ, ମୁସ୍ ମୁସ୍ ଖାଇବାକୁ ବଢ଼ିଆ ଲାଗେ। ଯେ ପଲମ ନାହିଁ କି କରୁଛି କି ଏ ତାୱା ଘଷା ହେଉଛି ତେଲରେ। ଏବେ ଦୋସା ପିଜା, ହଁ ପିଜା ମୁଁ ତ ଖାଇନି ସେଗୁଡ଼ା, କ'ଣ ଦରକାର ଶୁଣୁଛୁ ନା। ତୁମ ଟାଇମ୍ରେ ଚୁଡ଼ା ମୁଢ଼ି ଏଗୁଡ଼ା ସବୁ ଢିଙ୍କି ଗୁଡ଼ା ଚୁଡ଼ା ତୁ ନିଶ୍ଚୟ ଖାଇବୁ। ଏ ସୁନ୍ଦର ବାସନ ତଟା ଚୁଡ଼ା ଦୁଷ ନାହିଁ, ଢିଙ୍କିରେ କୁଟିକି ପାଛୁଡ଼ିକି ତୁମକୁ ଦେବେ। ସେତେବେଳେ ଛେନା ଖଣ୍ଡ 4 ପଇସା 20 ପଇସା ଆମ ଗାଁ ଗୋଡ଼ ତୁମ ଆଉ ଶାନ୍ତ କୁଟା ଜାଳିକି ତାରି ଆଗରେ ଛେନା ପକେଇଦେନି, ମସୁରୀ ମୁଠେ ପକେଇ ଚୁଡ଼ା ମୁଠେ ପକେଇ ଦଳିକି ଖାଇଲି, ତାଙ୍କେ ଟିକେ ଦେହରେ ପଡ଼େ ସଞ୍ଜବେଳେ ପଡ଼ି। ଏବେ ଓଟ୍ସ ଖାଉଛନ୍ତି, ମ୍ୟାଗି, ସେଇଠୁ ବେମାର ଯେତିକି ବେମାର ମଡ୍ରସ କଡସ ଫଡସ ସବୁ ଖାଇକି ବେମାର। ସେତେବେଳେ ଥିଲା ରୋଗ କ'ଣ ଡାଇରିଆ, କୋଷ୍ଠ ରୋଗ। ଏତେ କୋଷ୍ଠ, ହାତ ଗୋଡ଼ କିଛି ନାହିଁ ତାଙ୍କର, ସବୁ ଏମିତି ଏମିତି ପଙ୍ଗୁ, ଏମିତି କିଛି ନାହିଁ ବା। ମୁଁ ସବୁ ଏଟେ ଆଖି ଏଟେ ତାଙ୍କ ଦେହ ଦେଖିଲେ ତୁ ବିକଳା ନେବ, କୁଆଡ଼େ ସେ ଗଲା, ଏମିତି ଖାଅ କଷ୍ଟ ହେବ। ଗୋଟେ ଦେଖେ କଷ୍ଟ ଅଛି। ସେତେବେଳେ ଡାଇରିଆ ଥିଲା। ପଖାଳ ସକାଳ ପଖାଳ, 4ଟା ବେଳେ ପଖାଳ, ଯିଏ ଦରକାର ପଡ଼ିଲେ ଗାଧୁଆବେଳେ ଖାଏ। ଗରମ ହୋଇଥାଏ ବହୁତ। ଦହି ପଖାଳ ତ ଦହି ପ୍ରଚୁର, 10 ପଇସା 5 ପଇସା। କୋଲ୍ଡ ଡ୍ରିଙ୍କ୍ସ ତ ନଥିଲା, ଲେମ୍ବୁ ପାଣି, ଲେମ୍ବୁ ପାଣି, ଦହି ପାଣି। ହଁ ଦହି ପାଣି, ଲେମ୍ବୁ ପାଣି, ଦହିଟା ପ୍ରଚୁର ଥିଲା ଘରେ ଘରେ। ଗାଈଟା ଦହି, କ୍ଷୀର, ଲେମ୍ବୁ, ଏସବୁ ଛେନା ଫେନା ସବୁ ଖାଉଥିଲେ। ହଁ ମଶା ଦହି, ଛେନା। ଏବେ ସବୁ କୋଲ୍ଡ ଡ୍ରିଙ୍କ୍ସ, ଥମ୍ସ ଅପ୍, ସ୍ପ୍ରାଇଟ୍ ନହେଲେ ଛୁଆଙ୍କ ହେଉନି ନା। ରେ ବାବା, ମାଜା ପିଇକି ଗଜା ହଉ। ଆମ ମାଆ କହୁଛି ମାଜା ପିଇକି ଗଜା ହେଉଛନ୍ତି। ହଉ, ମାଆଙ୍କ ସହିତ ତ କଥା ଲାଗି ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବାଏ ବାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବାଏ।